ମୁଁ ପ୍ରଥମ ଭିଡ଼ିଓ ଯଦି ଅନଟ୍ୟାଲେଣ୍ଟେଡ୍ ଗାୟକୁ କିଛି ଖରାପ କହିଛି, ଆପଣମାନେ ଯେଉଁ ଖରାପ କମେଣ୍ଟ ଦେଇଛନ୍ତି, ଆପଣମାନେ ଯଦି ଭାବୁଛନ୍ତି ମୁଁ କିଛି ତାଙ୍କୁ କହିକି ଭୁଲ କରିଛି, ତାହେଲେ ମୁଁ ହାତ ଯୋଡ଼ି ଆପଣମାନଙ୍କୁ କ୍ଷମା ମାଗୁଛି। ମୋର ଭୁଲ ହେଇଯାଇଛି। ହେଲା ତ? ଆପଣମାନେ ଖୁସି ତ? ଆଚ୍ଛା। ନାଇଁ ରେ, ଭିଡ଼ିଓ କରିବି ନାଇଁ, ନାଇଁ ନାଇଁ, ଭିଡ଼ିଓ କରିବି କାଇଁ, କମେଣ୍ଟ ଖାଇବି କାଇଁ? ଭିଡ଼ିଓ କରିବି ନାହିଁ, କମେଣ୍ଟ ଶୁଣିବି ନାହିଁ, କୁଣ୍ଡରେ ମୋ ବୁଦ୍ଧି ନାହିଁ, କୁଣ୍ଡରେ ବି ପାଣି ନାହିଁ, ନ କରିବି ମୁଇଁ। ଭାଇ ଟିକେ କହିଯା ତୁଇ, ଟେନସନ ନେବି କାଇଁ, ଭିଡ଼ିଓ କରିବି ନାହିଁ ନାଇଁ। ହଁ ଆଜ୍ଞା, ଅନଟ୍ୟାଲେଣ୍ଟେଡ୍ ଗାୟର ଫ୍ୟାନ୍ ମାନେ ନେବେ ନାମ। ଏକଥା ମୁଁ କହୁନି, ଏକଥା ନ୍ୟୁଜ୍ ବାଲା କହୁଛନ୍ତି, ଶୁଣୁନାହାନ୍ତି। ଅତି ଶୀଘ୍ର ନାମ ନେଇପାରନ୍ତି ଅନଟ୍ୟାଲେଣ୍ଟେଡ୍ ଗାୟର ଫ୍ୟାନ୍ ମାନେ। ହଁ ଆଜ୍ଞା, ଫ୍ୟାନ୍ ମାନେ କଣ କହିଥିଲେ ଯାଇ ଗୁଳି ମାଡ଼ କରିବାକୁ? ଫ୍ୟାନ୍ ମାନେ କଣ କହିଥିଲେ କ୍ରିମିନାଲ ସାଜିବାକୁ? ନାଇଁ ଆଜ୍ଞା, ଏଠି କାହାର କିଛି ଭୁଲ ନାହିଁ। ଭୁଲ ହଉଛି ବାଲାଙ୍କର। ବାଲା ହଉଛନ୍ତି ଗୋଟେ ଗୋଟେ ଗାତୁଆ ମୂଷା। ହଁ ଆଜ୍ଞା, ଆଜିର ବ୍ରେକିଂ ନ୍ୟୁଜ୍ ଅଲ୍ଟରନେଟ୍ ଗାୟ ଉପରେ। ଅନଟ୍ୟାଲେଣ୍ଟ ଗାୟ, ତାଙ୍କ ନାଁ ତମ ପାଟିରେ ପଶୁନି, ସେ କଥା ଧରିବେନି, ସେ କଥା ଛାଡ଼ନ୍ତୁ, ଟପିକ୍ ଉପରୁ ଆସନ୍ତୁ। ଟପିକ୍ଟା ହେଉଛି ଏଇଆ ଯେ କାଲି ଯେଉଁ ମୁଁ ଅଲ୍ଟରନେଟେଡ୍ ଗାୟ ଉପରେ ଯେଉଁ ଭିଡ଼ିଓଟି ପୋଷ୍ଟ କରିଥିଲି, ସେଥିରେ କିଛି ଲୋକ, ଲୋକମାନେ କିଛି ଖରାପ କମେଣ୍ଟ ଦେଇଥିଲେ। ତାଙ୍କରି ମାନଙ୍କ ଉପରେ ମୁଁ ଆଜି ଭିଡ଼ିଓଟି ନେଇକି ଆସିଛି। ସେମାନେ ଯେଉଁ ଖରାପ କମେଣ୍ଟ ଦେଉଛନ୍ତି, ମୁଁ ସେ ଭିଡ଼ିଓରେ କିଛି ଖରାପ କହିଛି ନା ମୁଁ ତାଙ୍କୁ ସପୋର୍ଟ କରିଛି ନା ତାଙ୍କ ବିରୁଦ୍ଧରେ କହୁଛି? ମୁଁ ଯେଉଁଟା ଠିକ୍ ସେଇଟା କହୁଛି। ସିଏ ଏତେ କଷ୍ଟ କରି ଏତେ ଆଗକୁ ଯାଇଥିଲେ, ନୂଆ ଘର ବି କରୁଥିଲେ, ଏତେ ମାନେ ତାଙ୍କ ସ୍ୱପ୍ନ ଥିଲା ସେଇଟା ସେ ପୂରଣ କରୁଥିଲେ। ସେଥିପାଇଁ ତାଙ୍କରି ଭଲ ପାଇଁ ମୁଁ ତାଙ୍କୁ କିଛି କଥା କହିଥିଲି ଭିଡ଼ିଓ ମାଧ୍ୟମରେ। କିନ୍ତୁ ସେଥିରେ ଯେଉଁମାନେ ଭଦ୍ରଲୋକୀମାନେ ଯେଉଁ ଖରାପ କମେଣ୍ଟ ଦେଇନାହାନ୍ତି, ସେମାନେ ତାଙ୍କ ଫ୍ୟାନ୍ କୁଆଡ଼େ? ମୁଁ ତାଙ୍କୁ ଗୋଟେ କଥା କହୁଛି, ତମର ଯଦି ଟାଇମ୍ ଅଛି, ଯଦି ତମେ ତାଙ୍କର ପ୍ରକୃତ ଫ୍ୟାନ୍, ତାଙ୍କ ଭିଡ଼ିଓକୁ ତମେ ଏତେ ପସନ୍ଦ କର, ତାହେଲେ ତାଙ୍କୁ ଯଦି ପାରୁଛ, ସେ ଏବେ ଅସୁବିଧାରେ ପଡ଼ୁଛନ୍ତି, ତାଙ୍କୁ ଯାଇ ଟିକେ ସାହାଯ୍ୟ କର। ସେତିକି ତ କେବେ ପାରିବନି, ତମ ମାନେ ଜୀବରେ ହାଡ଼ ନାହିଁ କି ତମ ଦେହରେ ଶକ୍ତି ନାହିଁ ସେତିକି ସାହାଯ୍ୟ କରିବାର। ଖାଲି ଫଡ଼ ଫଡ଼ ହେଉଛି, ଲେଡ଼ିଜ୍ ମାନଙ୍କ ଭିଡ଼ିଓରେ ଆସି ଖରାପ କମେଣ୍ଟ ଦେଉଛ। ଯଦି ପାରୁଛ, ଯଦି ତମର ସତରେ ଦମ ଅଛି, ଆମର ଯେଉଁ ପୁଅ ପିଲା ରୋଷ୍ଟର ଅଛନ୍ତି, ଯେମିତି ଗଜପତି ଭାଇ, ଆମର ରଘୁଆ ଭାଇ, ଆଉ ଗୋଟେ ମିଷ୍ଟର ପାତ୍ର ସେ ଭାଇ, ଆଉ ଗୋଟେ ଓଡ଼ିଶା ଖବର ଚ୍ୟାନେଲ ଗୋଟେ ଅଛି, ଆହୁରି ବହୁତ ଜଣ ଏମିତି ବଡ଼ ବଡ଼ ରୋଷ୍ଟର ଅଛି, ତାଙ୍କ ନାଁ ତ ମୋର ମନେ ନାହିଁ, ତାଙ୍କ ଚ୍ୟାନେଲରେ ଯାଇ, ତାଙ୍କ ଆଇଡି ଭିତରେ ଯାଇ ଗୋଟାଏ ଖରାପ କମେଣ୍ଟ ଦିଅ। ସେ ତମର ଏମିତି ଗ୍ୟାସ୍ ମାରି ଗ୍ୟାସ୍ ଫଟେଇବେ, ତମର ପୋଡ଼ା ଉଠୁଥିବ, ଗୁଣ ଗାଉଥିବ। ମୁଁ ଯଦିଓ ଆଜି ଭିଡ଼ିଓ କରୁଛି କି କରିପାରିବି ଆଗକୁ, କେବଳ ମୋ ସପୋର୍ଟର ଭାଇ ଭଉଣୀମାନଙ୍କ ପାଇଁ। ସେମାନଙ୍କ ପାଇଁ ମୁଁ ଭଲ ଭିଡ଼ିଓ କରିପାରୁଛି ଆଉ ସେମାନେ ମୋତେ ସପୋର୍ଟ କରୁଛନ୍ତି। ଆଉ ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ମୁଁ ଗୋଟେ କଥା କହୁଛି, ହାତୀ ଗଲାବେଳେ ନା ପଛରେ ହଜାର କୁକୁର ଭୁକନ୍ତି। ଯଦି ହାତୀ ପଛକୁ ଅନେଇ ସେ କୁକୁରଙ୍କୁ ଅନେଇବ ନା, ତ ସିଏ ଆଗକୁ ଯାଇପାରିବନି। ସେଇଭଳି ଭାବରେ ମୁଁ ତମ ତମମାନଙ୍କୁ ଖାତିରି କରୁନି। ଆ ଥୁ, ତମମାନଙ୍କୁ ଯଦି ମୁଁ ଖାତିରି କରିବି ନା, ମୁଁ କେବେ ବି ଆଗକୁ ଯାଇପାରିବିନି। ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ମୋଠୁ ବଡ଼ ହେବେ, ଗୁରୁଜନ ହେବେ, ତାଙ୍କୁ ଏଇଠି ନମସ୍କାର ଜଣାଉଛି। ଆଉ ଯେଉଁମାନେ ମୋଠୁ ସାନ ହେବେ, ମୁଁ ତାଙ୍କୁ ଧନ୍ୟବାଦ କହୁଛି। ଆଉ ଯେଉଁମାନେ ଛୋଟ ଛୋଟ କୁନି ପିଲାମାନେ ଅଛନ୍ତି, ମୁଁ ତାଙ୍କୁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ତାଙ୍କୁ ଭଲରେ ରଖନ୍ତୁ ଆଉ ସେ ବହୁତ ଆଗକୁ ଯାଆନ୍ତୁ। ହଁ, ଆଉ ଗୋଟେ କଥା, ଆମ ଓଡ଼ିଶା ପୋଲିସଙ୍କ କମ୍ପ୍ଲେନ୍ ଦ୍ୱାରା ୟୁଟ୍ୟୁବ୍ କମ୍ପାନୀ ଗୋଟେ ନୂଆ ଅପଡେଟ୍ ଆଣିବ। ସେଇଟା ଲାଗୁ ହେଇନି ଏପର୍ଯ୍ୟନ୍ତ, 10 ତାରିଖ ସୁଦ୍ଧା ଲାଗୁ ହେଇଯିବ। ସେ ନିୟମଟା ହେଉଛି, ଯେଉଁମାନେ ଖରାପ ଭାଷାରେ ଭିଡ଼ିଓ ବନେଇବେ, ତାଙ୍କ ଭିଡ଼ିଓ ଅଟୋମେଟିକାଲ ଡିଲେଟ୍ ହେଇଯିବ ଆଉ ତାଙ୍କ ଆଇଡି ଅଟୋମେଟିକାଲ ବ୍ଲକ୍ ହେଇଯିବ। ଏଇ ନିୟମଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ଆଉ ଏଇ ନିୟମଟା ଲାଗୁ ହେବା ଦରକାର କି ନାହିଁ, ଆପଣମାନେ ହିଁ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଦିଅନ୍ତୁ। ହଠାତ୍ ଯେଉଁ ଗୁଳିମାଡ଼ ହେଲା, ଫାୟାରିଂ ହେଲା, ସେଇଟା ଲୋକମାନେ କେହି ଏକ୍ସପେକ୍ଟ କରିନଥିଲେ ଏମିତି ହେବ ବୋଲି। କାରଣ ଭଗବାନ ବହୁତ କଷ୍ଟରେ ଜଣକୁ ମଣିଷ ଜନ୍ମ ଦେଇଥାନ୍ତି। ଆମକୁ ଆମର କାହାକୁ ହାତ ଉଠେଇବା, କାହାକୁ ଗୁଳି ମାରିବା କି କାହାକୁ ମାରିବା ଆମର ଅଧିକାର ନାହିଁ। କାରଣ ଭଗବାନ ମଣିଷ ଜନ୍ମ ଦେଇଥାନ୍ତି, ସିଏ ହିଁ ନେବେ, ସିଏ ହିଁ ରଖିବେ। ଆଉ ତମର ଯଦି କିଛି କମେଣ୍ଟ ଦ୍ୱାରା କି ଯାହା ବି କିଛି ପ୍ରୋବ୍ଲେମକୁ ନେଇ ଝଗଡ଼ା ଝାଣ୍ଟି ହେଲା କି ପାଟିତୁଣ୍ଡ ହେଲା, ହେଇଥାନ୍ତ, ଆଇନ ଦ୍ୱାରା ସମାଧାନ କରିଥାନ୍ତ। ସେମିତି ନ କରି ତମେ ଯେଉଁ ଗୁଳି ମାଡ଼ଟା କଲ, ଯେଉଁ ଫାୟାରିଂଟା କଲ, ସେଇଟା କଣ ଠିକ୍? ମୋ ମତେ ତ ଏଇଟା ବିଲକୁଲ ବି ଠିକ୍ ନୁହଁ। କାରଣ ଆଇନକୁ ଆଇନ କାମ କରିବାକୁ ଦେଇଥାନ୍ତ, ତମେ ସେଇଟା ହାତକୁ ନେଇ କିଛି ଠିକ୍ କଲନି। ଆପଣମାନେ ଦେଖୁଛନ୍ତି ତ, ଗୋଟେ କମେଣ୍ଟକୁ ନେଇ କେତେ ବଡ଼ ଇସ୍ୟୁ ହେଇଗଲା, କେତେ ବଡ଼ ପ୍ରୋବ୍ଲେମ ହେଇଗଲା। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ମୋ କମେଣ୍ଟରେ ବି ଏମିତି ବହୁତ ହେଉଛନ୍ତି, ମାନେ କମେଣ୍ଟରେ ଜଣେ କିଏ ଖରାପ ଦେଉଛି ତ କିଏ ତାକୁ ଏମିତି ରିପ୍ଲାଏ ଦେଉଛି, ଏମିତି ଚାଲିଛି। ଦୟାକରି କହୁଛି, ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ନ ଲାଗୁଛି ଆପଣମାନେ ଦେଖନ୍ତୁନି, କିନ୍ତୁ କମେଣ୍ଟ ବକ୍ସରେ ଏମିତି ହୁଅନ୍ତୁନି। କାରଣ ମୁଁ ତ ଏତେ ବୋକା ନୁହେଁ ନା ଯେ ମୁଁ ଫାୟାରିଂ କରିବି, ନିଜ ଆଇନକୁ ହାତକୁ ନେବି। ମୁଁ ଡାଇରେକ୍ଟ ସିଧା ଫାଶୀରେ ଲଟକେଇ ଦେବି। ଆପଣମାନେ କ'ଣ ଭାବିଲେ, ମୁଁ ଆପଣମାନଙ୍କୁ ଫାଶୀ ଦେବି ମାନେ ଗୁଆ ଗଛରେ ଟଙ୍ଗେଇବି? ନାଇଁ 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 ନାଇଁ, ମୁଁ ଆଇନ ବାଟରେ ଯିବି। ଆଇନ ସବୁ କରିବ, ଆଇନ ଆପଣମାନଙ୍କୁ ଶାସ୍ତି ଦେବ, ମୁଁ ନୁହେଁ। କାରଣ ମୁଁ ତ ହେଉଛି ମିସ୍ କୁଇନ୍, ସବୁଥିରେ ୱିନ୍। ଅନଟ୍ୟାଲେଣ୍ଟେଡ୍ ଗାୟଙ୍କୁ ମୁଁ ଏତିକି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ସେ ଯେଉଁ ରାଗରେ ଯେଉଁ ଗୁଳି ଚଲେଇ ଦେଲେ ଅନ୍ୟ ଉପରକୁ, ସେ ଯେଉଁ ରାଗ ମୁଡ଼ରେ ଯେଉଁ କାମଟା କଲେ, ରାଗ ହେଉଛି ଆଜ୍ଞା ବ୍ରହ୍ମଚଣ୍ଡାଳ। ରାଗିକି ଆପଣ କ'ଣ କରିବେ କ'ଣ ନାହିଁ କିଛି ବି ଜାଣିପାରିବେନି। କିନ୍ତୁ ସେ ଯେଉଁ ରାଗ ପରେ ଆପଣଙ୍କ ମାନେ ତାପରେ ଯେଉଁ ଘଟଣାଟି ଘଟିବ, କ'ଣ ପରିସ୍ଥିତି ସୃଷ୍ଟି ହେବ, ଆପଣମାନେ କେବେ ଭାବିନଥିବେ। ବାପା ମା ତାଙ୍କ ପୁଅକୁ ନେଇ ବହୁତ ସ୍ୱପ୍ନ ଦେଖିଥାନ୍ତି। ସିଏ ସ୍ୱପ୍ନ ଦେଖିଥିଲେ ପୁଅ ଆମର ନୂଆ ଘର କରୁଛି, ଆମେ ସେ ଘରେ ମିଶିକି ରହିବୁ, ମାନେ କେତେ ସ୍ୱପ୍ନ ଆଶା ସେ ବାନ୍ଧିଥିଲେ। କିନ୍ତୁ ତୁମେ ଯେଉଁ ଭୁଲଟା କଲ, ସେ ତାଙ୍କ ସ୍ୱପ୍ନ ପୁରା ଚୁରମାର ହେଇଗଲା, ତାଙ୍କ ଆଖିରେ ଲୁହ ଦେଇଦେଲେ। କ'ଣ ପାଇଁ ଏମିତି କଲ, ସେଟା ମାନସିକତାରେ କି କାହା କଥାରେ କି ରାଗରେ, ସେଟା ତ ଆମେ ଜାଣିନୁ। କିନ୍ତୁ ଯାହା ବି କଲ ସମ୍ପୂର୍ଣ୍ଣ ରୂପେ ଭୁଲ କଲ, କିଛି ବି ଠିକ୍ ହେଲାନି। ଆଉ ସେ ଯାହା ବି ହଉ, ମୋର ଏ ଭିଡ଼ିଓଟି ଆଣିବାର କିଛି କାରଣ ନଥିଲା, କିଛି ଉଦ୍ଦେଶ୍ୟ ନଥିଲା। ଏ ଭିଡ଼ିଓଟି ଆଣିବାର କାରଣ ହେଉଛି ଯେ ଫାଷ୍ଟ ଭିଡ଼ିଓରେ ମୋତେ ଯେଉଁ ଖରାପ କମେଣ୍ଟ ଦେଇଥିଲେ, ସେଥିପାଇଁ ମୁଁ ଏ ଭିଡ଼ିଓଟି ତାଙ୍କରିମାନଙ୍କ ପାଇଁ ଆଣିଥିଲି। ଆଉ ହଉ ଆଜ୍ଞା, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯଦି ଭିଡ଼ିଓରେ କିଛି ଖରାପ ରହିଯାଇଥିବ ତାହେଲେ କ୍ଷମା କରିଦେବେ। ରହିଲି, ନମସ୍କାର।